ଅବସରପ୍ରାପ୍ତ କର୍ମଚାରୀଙ୍କ ବାର୍ଷିକ ଉତ୍ସବ ପାଳିତ। ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ହରକୃଷ୍ଣ ସେଣ ସଭାପତିତ୍ୱ କରିଥିଲେ। ବରେଣ୍ୟ ମୁଖ୍ୟ ଅତିଥି ରୂପେ ଶିଶୁ ଅନନ୍ତ ଆଶ୍ରମ ବାବା ବଳିଆଙ୍କ ପଟ୍ଟଶିଷ୍ୟ ଚିଦାନନ୍ଦଜୀ ମହାରାଜ, ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଅନୁଷ୍ଠାନର ସମ୍ପାଦକ ଶରତ କୁମାର ତାରିଣିଆ ରାଉତ, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ସାହିତ୍ୟିକା ଗୋଲଖ ବିହାରୀ ପଲେଇ, ରାଜକିଶୋର ଦାସ, ଦେବପ୍ରସାଦ ନାୟକ, କେଶବ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। Krishna Sen, retired association president. ଆମେ ଅବସରପ୍ରାପ୍ତ କର୍ମଚାରୀମାନେ ଏକଜୁଟ ହୋଇ ଏ ଅନୁଷ୍ଠାନ ଗଢ଼ିଛୁ। ଏ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଛୁ, ଜନସାଧାରଣରେ ପ୍ରଭାବ ପକାଇଛୁ ଯେ କେମିତି ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ବୃକ୍ଷରୋପଣ କରାଯିବ, ଦରିଦ୍ର ଅସହାୟମାନଙ୍କୁ କମଳ ବଣ୍ଟାଯିବ। ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମ ଅନୁଷ୍ଠାନ ଆଗେଇ ଚାଲିଛି, ପଛକୁ ଫେରିନି। ଜଗନ୍ନାଥପୁରର ଜଣେ ସଭ୍ୟ ଅଟେ। ଆମର ଶାସ୍ତ୍ରରେ ଅଛି, ବେଦ ପୁରାଣରେ ଅଛି, ନାସ୍ତି ତ୍ୟାଗ ସମମ୍ ସୁଖମ୍। ସର୍ବଶ୍ରେଷ୍ଠ ସୁଖ ତ୍ୟାଗରୁ ହିଁ ପ୍ରାପ୍ତ ହୋଇଥାଏ। ଆମେ ସମସ୍ତେ ରିଟାୟାରମେଣ୍ଟ ପରେ ଏମିତି ଚା ଦୋକାନରେ ଭେଟ ହେଇ ବସୁ ବସୁ ଆମେ ସ୍ଥିର କଲୁ କ'ଣ ଗୋଟେ କରିବା। ଆମେ ସାରା ଜୀବନ ପରିବାର ପାଇଁ ଦେଲେ ଏବଂ ଅବଶିଷ୍ଟ ଜୀବନ କିଛି ସମାଜର ଉନ୍ନତି କାର୍ଯ୍ୟ କରିବା, ସାମାଜିକ ମଙ୍ଗଳ କାର୍ଯ୍ୟ କରିବା। ମାନବ ସେବା ହିଁ ମାଧବ ସେବା। ଏଇ ଉକ୍ତିକୁ ଆଖି ଆଗରେ ରଖି ଆମେ ଏକ ସଂଗଠନ ଗଢ଼ିଲୁ, ଯାହାର ସମ୍ପାଦକ ଶରଦ ଭାଇ ଏବଂ ସେଣ ମହୋଦୟ ଅଛନ୍ତି, ହରିହର ସେଣ ମହୋଦୟ ଅଛନ୍ତି। ଆଉ ଏଇ ସଂଘ ବହୁ ଉନ୍ନତିମୂଳକ କାର୍ଯ୍ୟ ସମାଜର ସେବାରେ ସେ ନିୟୋଜିତ କରୁଛି। ଆମେମାନେ ନିଜେ ଝାଡ଼ୁ ଧରି, ଆମେମାନେ ନିଜେ ଝାଡ଼ୁ ଧରି ଏ ବଜାର ହାଟ, ସ୍କୁଲ ପରିସର, ନଦୀ କୂଳ ସଫା ମଧ୍ୟ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଚାରା ଆଣି ବର୍ଷା ସମୟରେ ନିଜେ ରୋପଣ କରିବା ସହିତ ଆମେ ଲୋକମାନଙ୍କୁ ପ୍ରୋତ୍ସାହିତ କରି ଚାରା ରୋପଣ କରାଇ ପୃଥିବୀକୁ ଶସ୍ୟ ଶ୍ୟାମଳା, ପୃଥିବୀକୁ ଅମ୍ଳଜାନ ଦେବାରେ ମଧ୍ୟ ଆମେ ସାହାଯ୍ୟ କରୁଛୁ। ଆମର ଏଇଟା ଦଶମ ବାର୍ଷିକ ଉତ୍ସବ। ଆମର ସଂଘର ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହି ବାର୍ଷିକ ଉତ୍ସବରେ ଆମେ ବହୁ ଆନନ୍ଦ ଉଲ୍ଲାସର ସହିତ ଆମେ ବାର୍ଷିକ ଉତ୍ସବଟି ପାଳନ କରିଥାଉ। ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଦିନ ଦରିଦ୍ର ହିତାଧିକାରୀମାନଙ୍କୁ ଆମେ କମଳ ବା ଶୀତବସ୍ତ୍ର ଆମେ ପ୍ରଦାନ କରିଥାଉ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ଆମର ଦେଶ ରାଜ୍ୟର ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏହି ବର୍ଷ ମଧ୍ୟ ଆମେ ଉକ୍ତ କାର୍ଯ୍ୟକ୍ରମକୁ ଆମେ କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ସାମିଲ ଅଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଅଟୁ। ସମସ୍ତେ ସରକାରୀ କାର୍ଯ୍ୟରେ ଆମେ ସେବାନିବୃତ୍ତ ନେଇଛୁ ଏବଂ ଅବଶିଷ୍ଟ କାର୍ଯ୍ୟକୁ ଆମେ କିପରି ସମାଜର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବୁ, ସେଥିପାଇଁ ଆମେ ଯୋଜନାବଦ୍ଧ ପ୍ରତିବର୍ଷ କରୁଅଛୁ। ଏହି ଅନୁଷ୍ଠାନ ତରଫରୁ ବରିଷ୍ଠ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ, କଳା, ସାହିତ୍ୟ, ନାଟକ, କବି, ଲେଖକ ଓ ସମାଜ ସେବାରେ ଅବଦାନ ଥିବା ବ୍ୟକ୍ତିଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶେଷରେ ଜଗନ୍ନାଥପୁର ଅଞ୍ଚଳର ଗରିବ ନିଃସହାୟ ବ୍ୟକ୍ତିଙ୍କୁ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ କମଳ ମଧ୍ୟ ବଣ୍ଟନ କରାଯାଇଥିଲା। ପ୍ରାକ୍ତନ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ଏହି ଦଶମ ବାର୍ଷିକ ଉତ୍ସବରେ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।